ଆଜିକୁ 10 ବର୍ଷ ହେଲା ମୋ ଦିଅର ଦୀପ୍ତିକାନ୍ତ ସାହୁକୁ ନିମ୍ନ ଭାବରେ ହତ୍ୟା କରାଗଲା। ମୋ ସ୍ୱାମୀ ଦିଲୀପ କୁମାର ସାହୁ ସେ ସବୁକୁ ନେଇକି ନ୍ୟାୟ ମାଗିବାରୁ ଆଜି ମନ୍ତ୍ରୀ ପ୍ରତାପ ଜେନା ଗୋଟେ ପରେ ଗୋଟେ ମିଛ କେସରେ ଫସାଇ ଆଜି ମୋ ସ୍ୱାମୀକୁ ଜେଲ୍ ପଠାଇଲେ। ଆଜି ପ୍ରତାପ ଜେନା ଏତିକି ସବୁ କରିଛନ୍ତି, ଆମେ ନ୍ୟାୟ ମାଗିବାରେ ଏହା ଏକ ମୁଖ୍ୟ କାରଣ। ମିଛ କେସରେ ମୋ ସ୍ୱାମୀକୁ ଗୋଟେ ପରେ ଗୋଟେ ଏମିତି ମିଛ କେସରେ ଫସାଉଛନ୍ତି। ଫାଷ୍ଟ ମାହାଙ୍ଗାରେ ଫସାଇଲେ, ସେଠିକୁ ଗଲା ପରେ ଏବେ ଛତିଆ କେ ଇଏରେ ଫସାଇଲେ, ଫସାଇ ଆଜି ମୋ ସ୍ୱାମୀ ଜେଲ୍ରେ ଅଛନ୍ତି। ମୋ ସ୍ୱାମୀକୁ ନ୍ୟାୟ ଦରକାର, ମୁଖ୍ୟମନ୍ତ୍ରୀ ପ୍ରତାପ ଜେନା ଏତିକି ହିଁ କରିଥିବାରୁ ମୋ ସ୍ୱାମୀକୁ ନ୍ୟାୟ ଦରକାର। ମୋ ସ୍ୱାମୀ ମିଛ କେସରେ ହିଁ ଯାଇଛନ୍ତି, ତାଙ୍କୁ ଯେତେ ଶୀଘ୍ର ନ୍ୟାୟ ମିଳୁ। ପୋଲିସ ମନ୍ତ୍ରୀ ଯଦି ପ୍ରେସର କରୁଛନ୍ତି, ପୋଲିସ କିଛି କରିପାରୁନାହାନ୍ତି ଏସବୁରେ, ତାଙ୍କ ଚାପରେ ଏସବୁ କିଛି ଆଜି ଯଦି ପୋଲିସ କରିପାରନ୍ତେ ତାହେଲେ ମୋ ସ୍ୱାମୀ କାହିଁ ମିଛ କେସରେ ଆଜି ଯାଇଥାନ୍ତେ? ଏସବୁ ମନ୍ତ୍ରୀ ପ୍ରତାପ ଜେନାଙ୍କ ଇଙ୍ଗିତରେ ହେଉଛି ସବୁ। ମୁଁ ନିବେଦନ ଏହା କରୁଛି କି ମୋ ସ୍ୱାମୀକୁ ଯେମିତି ମିଛ କେସରେ ଯେମିତି ମାନେ ତୁରନ୍ତ ମାନେ ଜେଲରୁ ବାହାର କରାଯାଉ। ମନ୍ତ୍ରୀ ପ୍ରତାପ ଜେନା ଏତିକି ମିଛ କେସରେ କରିଛନ୍ତି, ମୋ ସ୍ୱାମୀକୁ ଆଜି ମିଛ କେସରେ ଫସାଇ ଏସବୁ ଏତିକି ସବୁ ପାରା କରିଛନ୍ତି। ସେଇ ସେଇ ଯେମିତି ମର୍ଡ଼ର କେସରେ ଯେମିତି ଆମ ନ୍ୟାୟ ମାଗିବାରୁ ମର୍ଡ଼ର କେସରେ ଯେମିତି ସବୁ ଦବିବା ପାଇଁ ଏସବୁ ଏତିକି ପାରା ଇଏ କରିଛନ୍ତି ନା ଏସବୁ ନାବାଳିକା ଇଏକୁ ନେଇ ଭିତ୍ତି କରି ଏ କେସ ସେ କେସ ମିଶାଇ କରି ମୋ ସ୍ୱାମୀକୁ ମିଛ କେସରେ ଫସି ଦେଇଛନ୍ତି। ଯେ ସରକାର ଏବଂ ରାଜ୍ୟ ପୋଲିସ ବିଭାଗ ସାରା ରାଜ୍ୟରେ ଆମେ ଯେତେ ପୀଡ଼ିତ ପରିବାରମାନେ ରାଜ୍ୟ ସାରା ଲଢ଼େଇ କରୁଛୁ, ସମସ୍ତଙ୍କ ଉପରେ ଆକ୍ରୋଶ ସାଜୁଛି। ଆଜି ଦିଲୀପ ବାବୁ ଆମର ଯିଏ ନ୍ୟାୟ ପାଇଁ ଲଢ଼େଇ ପରିବାରର ସମ୍ପାଦକ ଅଛନ୍ତି, ତାଙ୍କ ନାଁରେ ଆକ୍ରୋଶମୂଳକ ଭାବରେ ବୈରୀ ଥାନାରେ 2-2 କେସ୍ କରାଯାଇଛି, ଯେଉଁଟାକି ଭିତ୍ତିହୀନ ଆଉ ମିଥ୍ୟା ଅଭିଯୋଗ। ଯେଉଁଟାକି ଆମର ଦିଲୀପ ବାବୁ ଗତ 18 ଦିନ ପୋଲିସ FIR ଦର୍ଶାଉଛି ଯେ ସନ୍ଧ୍ୟା 6 ବେଳେ ଦିଲୀପ ବାବୁ ଗୋଟେ ଲୋକକୁ ଧମକ ଦେଲେ ଏବଂ ମୃତ୍ୟୁର ଧମକ ଦେଇକରି ବଟି ଆଦାୟ କଲେ। ଏଇ ଯେଉଁ ଘଟଣାଟା ସେ ଦର୍ଶାଉଛନ୍ତି, ଆମ ପାଖରେ CCTV ଭିଜୁଆଲରେ ଦିଲୀପ ବାବୁ ତାଙ୍କ ନିଜ ଦୋକାନରେ ଉପସ୍ଥିତ ଥିବାବେଳେ ପୋଲିସ କିଭଳି ଭାବରେ ଏଠି ଆକ୍ରୋଶ ରଖୁଛି, ଏଠି ସମ୍ପୂର୍ଣ୍ଣ ମାତ୍ରାରେ। ଯେହେତୁ ଦିଲୀପ ବାବୁଙ୍କ ଭାଇ ଯିଏ ରହିଲେ ଦୀପ୍ତିକାନ୍ତ ସାହୁକୁ ଆଜିକୁ 10 ବର୍ଷ ତଳେ ହତ୍ୟା କରାଯାଇଥିଲା, ଯିଏକି ହତ୍ୟାକାରୀ ରହିଲା ପ୍ରତାପ ଜେନା, ଯିଏକି ମାହାଙ୍ଗା ବିଧାୟକର ଖାସ ଅନୁଗତ, ଯିଏକି କେନ୍ଦ୍ରାପଡ଼ା କୋର୍ଟରେ ଜଣେ କ୍ଲର୍କ ଭାବରେ କାର୍ଯ୍ୟରତ, ପ୍ରଶାନ୍ତ ରାଉତ ନଣ୍ଡା ପ୍ଲସ୍ ପ୍ରତାପ ଜେନାଙ୍କର ଆଧାରରେ ପ୍ରଚ୍ଛେଦ ପଟରେ ହାତ ଅଛି। ଦିଲୀପ ବାବୁଙ୍କ ନାଁରେ ଆକ୍ରୋଶମୂଳକ ଭାବରେ ଭିନ୍ନ ଭିନ୍ନ ଥାନାରେ କେସ୍ କରିକି ତାଙ୍କ ସ୍ୱରକୁ ଦବାଇ ଦେବେ ଏବଂ ନ୍ୟାୟ ପାଇଁ ଲଢ଼େଇ ପରିବାରଙ୍କର ସ୍ୱରକୁ ଦବାଇ ଦେବା ପାଇଁ ଇଏ ଗୋଟେ ହୀନ ପ୍ରୟାସ କରାଯାଉଛି। ଆମେ ଏହାକୁ କେବେ ବି ବରଦାସ୍ତ କରିବୁନୁ। ଏ ଘଟଣାରେ ମୁଁ ଆଜି ଯାଜପୁର ଜିଲ୍ଲା SPଙ୍କୁ ମଧ୍ୟ ଅବଗତ କରାଇଛି। ଆଉ 2 ଦିନ ଭିତରେ ଆମେ ଯାଜପୁର ଜିଲ୍ଲା SPଙ୍କୁ ସାରା ରାଜ୍ୟରୁ ପୀଡ଼ିତ ପରିବାରମାନେ ଏକତ୍ରିତ ହୋଇ ଭେଟିବୁ ଏବଂ ଇଏ ଘଟଣାର ଗୋଟେ ଉଚ୍ଚସ୍ତରୀୟ ତଦନ୍ତ କରାଯାଉ। DG ପୋଲିସ ଓଡ଼ିଶା ଏବଂ ମୁଖ୍ୟମନ୍ତ୍ରୀ ଓଡ଼ିଶାଙ୍କୁ ମୁଁ ନିବେଦନ କରୁଛି ଯେ ଏଇ ଆକ୍ରୋଶ ନ ରଖିକିରି ଯେଉଁ ଭଳି ଭାବରେ ଏଠି ଆକ୍ରୋଶମୂଳକ ଭାବରେ କେସ୍ କରାଯାଉଛି, ଏଠି ଇଏ ଘଟଣାର ପୁନର୍ବିଚାର କରାଯାଉ। ଯଦି ଆଗାମୀ ଦିନରେ ପୁନର୍ବିଚାର ନ କରାଯାଏ ତାହେଲେ ନ୍ୟାୟ ପାଇଁ ଲଢ଼େଇ ପରିବାର ସାରା ରାଜ୍ୟରୁ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବ। ଆଜ୍ଞା, ଆଜି ଆମ ନ୍ୟାୟ ପାଇଁ ଲଢ଼େଇ ପରିବାରର ସମ୍ପାଦକଙ୍କୁ ଗୋଟେ ଚଞ୍ଚକତା କରି ପୋଲିସ ଗିରଫ କରିଛି, ମିଛ କେସ୍ କରୁଛି, ମିଛ ଦଫା ଲଗାଉଛି। ଯିଏ ରାଜ୍ୟ ସରକାରଙ୍କର ଭୁଲ ବିରୁଦ୍ଧରେ ଲଢ଼ିବ ତାକୁ ଆଜ୍ଞା ଇଏ ଏମିତି ଜେଲ୍ରେ ପୁରାଇବା ପାଇଁ ଚେଷ୍ଟା କଲେଣି। ଦ୍ୱିତୀୟ କଥା ହେଉଛି, ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ଗୋଟେ ଚେତାବନୀ ଏଇଠୁ ମୁଁ ଦେବାକୁ ଚାହୁଁଛି ଯେ ଆଜ୍ଞା, ଆପଣ ଯେତେ ଚେଷ୍ଟା କଲେ ବି ଆମର ସ୍ୱର ଦବାଇ ପାରିବେ ନାହିଁ। ଆମେ ଯେମିତି ଲଢ଼ୁଛୁ ଆଗକୁ ସେମିତି ଲଢ଼ିବୁ। ଆପଣ ବି ଆଜିଠାରୁ ଦେଖିବେ ଯେ ନ୍ୟାୟ ପାଇଁ ଲଢ଼େଇ ପରିବାର କେମିତି ଲଢ଼େଇ ଆରମ୍ଭ କରୁଛି। ଆଉ ଗୋଟେ କଥା, ଆମ ପରିବାରରେ ଯେତେ ଅଛନ୍ତି ସମସ୍ତେ ଆଜ୍ଞା କିଏ ହତ୍ୟାର ଶିକାର ହେଇଛି, କିଏ ଶିଶୁ ଚୋରିର ଶିକାର ହେଇଛି, ଏ ସରକାର ପାଖରେ ଆଜ୍ଞା ସେତିକି ସଶ୍ୱାସ ନାହିଁ ଆମକୁ ନ୍ୟାୟ ଦେବା ପାଇଁ, କିନ୍ତୁ ଏମାନେ ଆଣିକିରି ମିଛ କେସ୍ ଲଗାଇକିରି ଆମ ସମ୍ପାଦକକୁ ଭିତରେ ପୁରଉଛନ୍ତି। ଏଠି ରାଜ୍ୟ ସରକାରଙ୍କ ବିରୁଦ୍ଧରେ ଆଜ୍ଞା ଯିଏ ଲଢ଼େଇ କରିବ ସିଏ କ'ଣ ଆଜ୍ଞା ଏମିତି ଜେଲ୍ ଭୋଗିବ? ରାଜ୍ୟ ସରକାର କହିଦିଅନ୍ତୁ ଯେ ଆଜ୍ଞା ଯିଏ ଆମେ ଭୁଲ କରୁଛୁ ଆମ ବିରୁଦ୍ଧରେ ଯିଏ ଯିବ ସିଏ ଜେଲ୍ ଭୋଗିବ, ତାହେଲେ ଆମେ ଜାଣିବୁ ନାହିଁ ରାଜ୍ୟ ସରକାର ପ୍ରକୃତରେ ଭୁଲ କରୁଛନ୍ତି, ରାଜ୍ୟ ସରକାରଙ୍କ ବିରୁଦ୍ଧରେ ଲଢ଼େଇ କଲେ ଜେଲ୍ ଯିବାକୁ ପଡ଼ିବ, ଆମେ ଓହରିଯିବୁ। କିନ୍ତୁ ଗୋଟେ କଥା ହେଉଛି, ମୁଁ ରାଜ୍ୟ ସରକାରଙ୍କୁ ବି ଆପଣଙ୍କ ମାଧ୍ୟମରେ ଚେତାଇ ଦେଉଛି, ନବୀନ ବାବୁ ଯେଉଁ କହୁଛନ୍ତି ଯେ ମୁଁ ସ୍ୱଚ୍ଛ ଶାସନ କରୁଛି, 23 ବର୍ଷ 24 ବର୍ଷ ହେଲାଣି ଭଲ ଶାସନ କରିଛି, ଆଜ୍ଞା ଆପଣଙ୍କ ଶାସନ ଏଇଥିରୁ ଜଣାପଡ଼ୁଛି ଯେ ଆମେ ନ୍ୟାୟ ମାଗିବାକୁ ଗଲାବେଳକୁ ଆପଣ ଆମକୁ ଜେଲ୍ ଦେଖାଉଛନ୍ତି। ଆଜ୍ଞା, ଜେଲ୍ରେ କେତେ ଦିନ ରଖିପାରିବେ ଆପଣ?
ମୁଁ ଏତିକି ଅନୁରୋଧ କରିବି ରାଜ୍ୟ ସରକାରଙ୍କୁ, ଏଇ ଯେଉଁ ଖେଳଟା ସେ ଖେଳୁଛନ୍ତି ସେ ଖେଳଟା ବନ୍ଦ କରନ୍ତୁ। ଆଜି ଆମ ସମ୍ପାଦକକୁ ଯେଉଁ ଗିରଫ କରିକି ସେମାନେ ଜେଲ୍ରେ ପୁରଉଛନ୍ତି, ଯଦି ୟାର ପୁଙ୍ଖାନୁପୁଙ୍ଖ ତଦନ୍ତ ନ ହୋଇ ପ୍ରକୃତ ଦୋଷୀ ବିରୁଦ୍ଧରେ ଦଣ୍ଡ ବିଧାନ ନ କରାଯାଏ, ତାହେଲେ ଆଗାମୀ ଦିନରେ ନ୍ୟାୟ ପାଇଁ ଲଢ଼େଇ ପରିବାର ଏତେ ବଡ଼ ଲଢ଼େଇ ଲଢ଼ିବ ସେଇ ରାଜ୍ୟ ସରକାର ଦେଖିବେ। ଏସ୍ପି କତୁରୁ ଆରମ୍ଭ କରି ଡିଜି ପର୍ଯ୍ୟନ୍ତ, ନବୀନ ପଟ୍ଟନାୟକ କତୁରୁ ଆରମ୍ଭ କରି ଗାଁ ପର୍ଯ୍ୟନ୍ତ ସେ ଲଢ଼େଇଟା ସେଇମାନେ ହିଁ ଦେଖିବେ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।